ଦେଶ ସାରା ଆଜାଦୀର ଆନନ୍ଦ ଉତ୍ସବ। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବେଶ ଧୁମଧାମରେ ପାଳିତ ହେଲା 76ତମ ସ୍ୱାଧୀନତା ଦିବସ। ନିଜ ନିଜ ବାସଭବନରେ ସ୍ୱାଧୀନତା ଦିବସ ପାଳନ କଲେ କେନ୍ଦ୍ରମନ୍ତ୍ରୀ। ଜାତୀୟ ଯୁଦ୍ଧ ସ୍ମାରକୀରେ ଶହୀଦ ବୀରଙ୍କୁ ରାଷ୍ଟ୍ରପତିଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ। ସାରା ଦେଶ ସମେତ ଓଡ଼ିଶାରେ ମଧ୍ୟ ରାଜ୍ୟବ୍ୟାପୀ ପାଳିତ ହୋଇଯାଇଛି 76ତମ ସ୍ୱାଧୀନତା ଦିବସ। ରାଜଧାନୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତାର ଅମୃତ ମହୋତ୍ସବ ଭାରତୀୟ ଭାବରେ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଗତ 75 ବର୍ଷରେ ଦେଶ ଅନେକ ମାଇଲ ଖୁଣ୍ଟ ପାର କରିଛି। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ, ଶିଳ୍ପ ଓ ଗବେଷଣା କ୍ଷେତ୍ରରେ ଭାରତ ଆଗୁଆ ଦେଶ ସହ ପ୍ରତିଯୋଗିତା କରିପାରୁଛି। ଆଉ 25 ବର୍ଷ ପରେ ଆମେ ସ୍ୱାଧୀନତାର ଶତବାର୍ଷିକୀ ପାଳନ କରିବା, ସେଥିପାଇଁ ଆମକୁ ବର୍ତ୍ତମାନଠାରୁ ପ୍ରସ୍ତୁତ ହେବାକୁ ହେବ। ଏହି ସମୟ ମଧ୍ୟରେ ଦେଶ ବିକାଶରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ନେଇ ଆଶାବାଦୀ ଅଛନ୍ତି ବୋଲି କହିବା ସହିତ ରାଜ୍ୟର ସଫଳତା ବାବଦରେ ପ୍ରକାଶ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସଫଳତା ଅନ୍ୟମାନଙ୍କ ପାଇଁ ମାର୍ଗଦର୍ଶନ କରିଛି। ଏକ ଫୁଡ୍ ଡେଫିସିଟ୍ ରାଜ୍ୟକୁ ଏକ ଫୁଡ୍ ସରପ୍ଲସ୍ ରାଜ୍ୟ ହେବ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ବିଶ୍ୱ ପାଇଁ ଆଦର୍ଶ ସୃଷ୍ଟି କରିବା, ସ୍ପୋର୍ଟସ୍ ହବ୍ ଭାବରେ ପରିଚୟ ସୃଷ୍ଟି କରିବା ଓ 70 ଲକ୍ଷ ମାନଙ୍କୁ କରିବା। ସେହିପରି କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ରାୟଗଡ଼ାର ଜିସିଡି ପଡ଼ିଆରେ ଜିଲ୍ଲାର ଜିଲ୍ଲାପାଳ, ଅନୁଗୁଳ ଷ୍ଟାଡିୟମରେ ମହିଳା ଓ ଶିଶୁ ବିକାଶ ରାଷ୍ଟ୍ରମନ୍ତ୍ରୀ, ଦେବଗଡ଼ର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଜିଲ୍ଲାପାଳ, ଫୁଲବାଣୀର ପୋଲିସ ରିଜର୍ଭ ପଡ଼ିଆରେ ମନ୍ତ୍ରୀ ଜଗନ୍ନାଥ ସାରକା, ନୟାଗଡ଼ ପିଟିଏସ୍ ପଡ଼ିଆରେ ମନ୍ତ୍ରୀ ଉଷା ଦେବୀ ପ୍ରମୁଖ ଜିଲ୍ଲାସ୍ତରୀୟ ପ୍ୟାରେଡ୍ରେ ଭାଗ ନେଇ ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନତା ଦିବସ ଅବସରରେ ପ୍ରଦାନ କରାଯାଇଛି ପୋଲିସ ପଦକ। ସାହସିକତା ପାଇଁ 9 ଜଣଙ୍କୁ ପୋଲିସ ପଦକ, ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ଏବଂ ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ପଦକ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଦେଶର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ରାଜଧାନୀରେ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳଙ୍କ ଦ୍ୱାରା ବେଶ ଧୁମଧାମରେ ପାଳିତ ହୋଇଯାଇଛି 76ତମ ସ୍ୱାଧୀନତା ଦିବସ ତଥା ପ୍ୟାରେଡ୍। ଜାମ୍ମୁ କାଶ୍ମୀରରେ ଉପରାଜ୍ୟପାଳ ମନୋଜ ସିହ୍ନା, ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର, ଗୁଜରାଟରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ହରିୟାଣାରେ ମନୋହର ଲାଲ ଖଟ୍ଟର, ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମି, ୟୁପିରେ ଯୋଗୀ ଆଦିତ୍ୟନାଥ, ଆସାମରେ ହିମନ୍ତ ବିଶ୍ୱଶର୍ମା, ମହାରାଷ୍ଟ୍ରରେ ଏକନାଥ ସିନ୍ଦେ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ, କର୍ଣ୍ଣାଟକରେ ବାସବରାଜ ବୋମାଇ ପ୍ରମୁଖ ରାଜ୍ୟ ରାଜଧାନୀରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନରେ ଭାଗ ନେଇ ଉଦ୍ବୋଧନ ଦେଇଥିଲେ। ଆଜାଦୀ କେ 75 ବର୍ଷୋଁ କି ଇସ୍ ଯାତ୍ରା କା ସାକ୍ଷୀ ବନ୍ ରହା ହେ। ଆଜାଦୀ କେ ଇନ୍ 75 ବର୍ଷୋଁ କୋ ଆତ୍ମାବଲୋକନ କରନେ କା ସୌଭାଗ୍ୟ ହମ ସବକୋ ପ୍ରାପ୍ତ ହୋ ରହା ହେ। ଇନ୍ 75 ବର୍ଷୋଁ ମେ ଇସ୍ ଦେଶ ମେ ଏକ ଲମ୍ବି ଯାତ୍ରା ତୟ କି ଔର ଜହାଁ ୟେ ଅବସର ହମ ସବକୋ 75 ବର୍ଷୋଁ କି ଇସ୍ ଯାତ୍ରା କା ଆତ୍ମାବଲୋକନ କରନେ କା ଅବସର ପ୍ରଦାନ କର ରହା ହେ। ସେହିପରି ବାଚସ୍ପତି ଓ କେନ୍ଦ୍ର କ୍ୟାବିନେଟ୍ର ମନ୍ତ୍ରୀମାନେ ମଧ୍ୟ ନିଜ ନିଜ ବାସଭବନରେ ପାଳନ କରିଥିଲେ 76ତମ ସ୍ୱାଧୀନତା ଦିବସ। ନୂଆଦିଲ୍ଲୀସ୍ଥିତ ବାସଭବନରେ ପରିବାର ସଦସ୍ୟ ଓ ଦେଶର ଯବାନଙ୍କ ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶବାସୀଙ୍କୁ 76ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇବା ସହିତ ଅମୃତକାଳରେ ବିକଶିତ ଭାରତ ପାଇଁ ସମ୍ଭାବ୍ୟ ଉଦ୍ୟମ କରିବାକୁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରେଳ ଓ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ, କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ପ୍ରମୁଖ ନିଜ ନିଜ ବାସଭବନରେ ଜାତୀୟ ପତାକା ଉତ୍ତୋଳନ କରି ପାଳନ କରିଛନ୍ତି ସ୍ୱାଧୀନତା ଦିବସ। ହମାରି ଦେଶ କି ଆଜାଦୀ କା ସଂଘର୍ଷ ପୁରେ ବିଶ୍ୱ କେ ଲିଏ ପ୍ରେରଣା ରହା ହେ। ମହାତ୍ମା ଗାନ୍ଧୀ କେ ନେତୃତ୍ୱ ମେ ଦେଶବାସୀଓ ନେ ଏକ ବଡ଼ା ସଂଘର୍ଷ କିୟା।
हजारों स्वतंत्रता सेनानियों ने बलिदान दिए और आज़ादी प्राप्त की। आज़ादी के बाद इस 75 वर्ष की यात्रा को भी हमारी महान विभूतियों ने अनगिनत उपलब्धियों से विश्व के लिए प्रेरणा सिद्ध किया है। कोविड कटकणा हटिबा परे देश और राज्य व्यापी धूमधाम रे पालित होईछि स्वाधीनता दिवस, जहां समस्तंक मनरे आनी परिछि आनंद और उत्साह। ब्यूरो रिपोर्ट, आर्गस न्यूज।